ମୁଁ ପ୍ରଥମେ ମୋର ଏଇ ମ୍ୟାଜିକ୍ଟି ଦେଖେଇଥିଲି। ଆପଣମାନେ ଦେଖି ସାରିଲା ପରେ କିଛି ବନ୍ଧୁ କମେଣ୍ଟରେ ପଠେଇଛନ୍ତି ଏଇ ମ୍ୟାଜିକ୍ଟିକୁ ଶିଖେଇ ଦେବା ପାଇଁ। ତେଣୁ ମୁଁ ଆଜି ଆପଣମାନଙ୍କୁ ଏହି ମ୍ୟାଜିକ୍ଟି ଶିଖେଇ ଦେଉଛି। ଏଇଟା ଗୋଟେ ଗ୍ଲାସ୍ ଦେଖୁଛନ୍ତି, ଏଇ ଗ୍ଲାସ୍ଟି ମୁଁ ଏଇଠି ରଖିଲି। ଏଇଟା ହେଉଛି ଗ୍ଲାସ୍ ଫୋଲ୍ଡର। ଏଇ ଫୋଲ୍ଡରଟି ଆପଣମାନେ ଦେଖିପାରୁଥିବେ। ଏଇ ଫୋଲ୍ଡରଟି ଏଥିରେ ଢାଙ୍କି ଦେଲା ପରେ, ଏଇ ଫୋଲ୍ଡରଟି ଦେଖନ୍ତୁ ଆପଣମାନେ, ଏଥିରେ ମୁଁ ବର୍ତ୍ତମାନ ଢାଙ୍କିବି। ଏଇ ଫୋଲ୍ଡରଟି ଆପଣମାନେ ଦେଖିପାରୁଛନ୍ତି, ଏଇଟା ମୁଁ ଢାଙ୍କି ଦେଲି। ଢାଙ୍କି ଦେଲା ପରେ ଏହି ମ୍ୟାଜିକ୍ଟି ଆପଣମାନେ ଦେଖନ୍ତୁ, ତାପରେ ଏଇ ମ୍ୟାଜିକ୍ଟି ଆପଣମାନଙ୍କୁ ଶିଖେଇ ଦେବି। ଏଇଟା ଏମିତି ଛାଡ଼ିଦେଲା ପରେ ଏ ଫୋଲ୍ଡରଟି ଦେଖେଇ ଦେଉଛି ଯେ ଏଥିରେ କିଛି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ମଧ୍ୟ ସେଦିନ ଦେଖେଇଥିଲି, ଏଇଟା ଏହାରି ଭିତରେ ଏମିତି ରହିଯାଉଛି। ଆପଣମାନେ ଦେଖିପାରୁଥିବେ। ରହିଗଲା ପରେ କ'ଣ କରୁଛି ନା, ଏଇ ଗ୍ଲାସଟିକୁ ମୁଁ ବାହାର କରୁଛି। ବାହାର କଲା ପରେ ଏଇ ଖାଲି ଫୋଲ୍ଡରଟି ପୁଣି ଥରେ ଏମିତି ଢାଙ୍କୁଛି। ଢାଙ୍କି ଦେଲା ପରେ ପୁଣି ମୁଁ ଏଇଟାକୁ ଏମିତି ନେଇଯାଉଛି। ନେଇଗଲା ପରେ ଆପଣମାନେ ଟିକେ ଲକ୍ଷ୍ୟ କରି ଦେଖିବେ, ମୁଁ ଗ୍ଲାସ୍ ଫୋଲ୍ଡରଟିକୁ ଏମିତି ବୁଲେଇଲି। ଏଥିରେ କିଛି ଅଛି? ଆପଣମାନେ ଦେଖିପାରୁଛନ୍ତି, ନାହିଁ କିଛି। ଆପଣମାନେ ଭାବୁଥିବେ ସେଇ କଣା ଭିତରେ ଲୁଚିକି ରହିଛି, କିନ୍ତୁ ନା। ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ରୂପେ ଖାଲି ଅଛି। ଗ୍ଲାସ୍ଟି ବର୍ତ୍ତମାନ ଭ୍ୟାନିସ୍ ହେଇଯାଇଛି। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ, ମ୍ୟାଜିକ୍ଟି କେମିତି ହେଲା, ଗ୍ଲାସ୍ଟି କେମିତି ଭ୍ୟାନିସ୍ ହେଲା? ମୁଁ ଆପଣମାନଙ୍କୁ କହିଛି, ମ୍ୟାଜିକ୍ ହେଉଛି ଏକ କଳା। ତ କଞ୍ଜୁରାର ମ୍ୟାଜିକ୍ ମୁଁ ଆପଣମାନଙ୍କୁ ଏଇ ଟ୍ରିକ୍ସଟି ଶିଖେଇ ଦେବି। ଏଇଟା ବର୍ତ୍ତମାନ ନଗଉଛି, ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ। ଏଇଟା ୟା ଭିତରେ ରହିଲା, ନଗେଇଦେଲି। ଗ୍ଲାସଟି ମୁଁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ କି ଏଇଠି ରଖିଲି। ଏଇ ଫୋଲ୍ଡରଟା ମୁଁ ପ୍ରଥମେ ଯେତେବେଳେ ମ୍ୟାଜିକ୍ ଦେଖାଉଛି, ଫୋଲ୍ଡରଟା ଏମିତି ଢାଙ୍କି ଦେଉଛି, ଗ୍ଲାସ୍ ଫୋଲ୍ଡର। ଏଇଟା ଏମିତି ନେଇଗଲା ପରେ ଏଇଟାକୁ ଏମିତି ଛାଡ଼ି ଦେଉଛି। ଅର୍ଥାତ୍ ଆପଣମାନଙ୍କର ସମସ୍ତଙ୍କର ଆଖି ରହିଛି ଯେ ଏହାରି ଭିତରେ ରହିଯାଇଛି। ସତରେ ହିଁ ରହିଯାଇଛି। କିନ୍ତୁ ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଯେ ଗ୍ଲାସ୍ଟା ପ୍ରଥମେ କେମିତି ଭ୍ୟାନିସ୍ ହେଉଥିଲା। ଏବେ ଜାଣିଗଲେ। ତାପରେ କ'ଣ କରୁଛି? ଗ୍ଲାସ୍ଟିକୁ ଏମିତି ବସାଉଛି। ଏଇ ଯେଉଁ ଗ୍ଲାସ୍ ଫୋଲ୍ଡର ଆପଣମାନଙ୍କୁ ଦେଖାଉଛି, ଏଇ ଫୋଲ୍ଡରରେ ଗୋଟେ କଣା ରହିଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଗ୍ଲାସ୍ଟି ରହିବା ପାଇଁ ମଧ୍ୟ ତାର ସୁବ୍ୟବସ୍ଥା ରହିଛି। ଯେତେବେଳେ ଏଇ ଫୋଲ୍ଡରଟିକୁ ଏମିତି ମୁଁ ଢାଙ୍କୁଛି, ଢାଙ୍କି ଦେଲା ପରେ ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ, ଏବେ ଏଇ ଫୋଲ୍ଡରଟାକୁ ଉଠେଇଲି। ୟା ଭିତରେ କିଛି ଅଛି? କିଛି ନାହିଁ। କିନ୍ତୁ ଆଜ୍ଞା, ଏହାରି ଭିତରେ ଗ୍ଲାସ୍ଟି ରହିଯାଉଛି। ଆପଣମାନେ ଲକ୍ଷ୍ୟ କରି ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ଗ୍ଲାସ୍ଟି ରହିଯାଉଛି। ରହିଗଲା ପରେ ଏଇ ଯେଉଁ କଣା, ଏଥିରେ ମୁଁ ହାତ ଦେଉଛି, ଏମିତି ଦେଖାଉଛି, କିନ୍ତୁ ଗ୍ଲାସ୍ଟି ଏହାରି ଭିତରେ ରହିଛି। ଏଇଟା ହେଉଛି ମ୍ୟାଜିକ୍ର ଟ୍ରିକ୍ସ। ଏଇଟା ହେଉଛି ଗୋଟେ ଟ୍ରିକ୍ସର ଖେଳ। ତ ଆପଣମାନଙ୍କୁ ଯଦି ଖେଳଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣମାନେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କୁ ମୋର ଭିଡ଼ିଓଟିକୁ ଦେଖିବା ପାଇଁ କହିବେ ଏବଂ ସେମାନଙ୍କୁ କହିବେ, ସେମାନେ ମଧ୍ୟ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଅନେକ ଗୁଡ଼ିଏ ଖେଳ ମୁଁ ଆପଣମାନଙ୍କୁ ଦେଖେଇବି, ମ୍ୟାଜିକ୍ର ଟ୍ରିକ୍ସ। ଏଗୁଡ଼ିକ କଞ୍ଜୁରୀ ଖେଳ ଦେଖାଉଛି। ତାପରେ ଇଲୁଜିଅନ୍ ଉପରେ ମୁଁ ମଧ୍ୟ ଖେଳ ଦେଖେଇବି। ଆପଣମାନଙ୍କୁ କହି ରଖିଛି, ବିଶ୍ୱରେ ଯିଏ ବର୍ତ୍ତମାନ ଏକ ନମ୍ବର ମ୍ୟାଜିସିଆନ୍ ସୁହାନି ସାହା, ଯିଏକି ଆପଣମାନଙ୍କର ମନ ଭିତରେ କ'ଣ ଅଛି, ଯଦି ଆପଣ କ'ଣ ଗୀତ ଗାଉଥିବେ ମନେ ମନେ, ସେ ମଧ୍ୟ କହିଦେବେ। ମୁଁ ମଧ୍ୟ ମେଣ୍ଟାଲିଜିମ୍ ଉପରେ ଆପଣମାନଙ୍କୁ ପରବର୍ତ୍ତୀ ଷ୍ଟେଜ୍ରେ କି କିଛି ଖେଳ ଦେଖେଇବି, ଯେଉଁଟାକି ଜଣେ ବ୍ୟକ୍ତିର ମନରେ କ'ଣ ଅଛି, ସେ କ'ଣ ଭାବୁଛି, ସେଗୁଡ଼ିକ ମଧ୍ୟ ମେଣ୍ଟାଲିଜିମ୍ ଉପରେ ପରବର୍ତ୍ତୀ ସମୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।